ମୁଁ ଯଦି ଆଜି ଓଡ଼ିଶାର ଲୋକକଳା ସମ୍ପର୍କରେ କିଛି କହିବା ପାଇଁ ଆପଣମାନଙ୍କ ସମ୍ମୁଖରେ ଦଣ୍ଡାୟମାନ, ତାହା କେବଳ ସମ୍ଭବ ମୋ ସ୍କୁଲ ପାଇଁ, କାରଣ ମୋ ସ୍କୁଲ ହିଁ ଶିଖେଇଛି କେଡ଼େ ମହାନ ମୋ ଓଡ଼ିଶାର ଲୋକକଳା। ଧନ୍ୟବାଦ ଦେବି ଓଡ଼ିଶାର ଗଣଶିକ୍ଷା ବିଭାଗକୁ ଏଭଳି ପ୍ରସଙ୍ଗକୁ ସୁରଭି 2024ର ବିତର୍କର ବିଷୟବସ୍ତୁ ରୂପେ ବାଛିଥିବାରୁ। ସାଧୁବାଦ ଜଣାଇବି ଆଜିର ସଭାର ସମ୍ମାନନୀୟ ବିଚାରକମାନଙ୍କୁ, ମୋର ପ୍ରତିଯୋଗୀ ଭାଇ ଓ ଭଉଣୀମାନଙ୍କୁ। ଚଳିତ ବର୍ଷର ସୁରଭି କାର୍ଯ୍ୟକ୍ରମରେ ମୁଁ ନିଜକୁ ସାମିଲ କରିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଅଛି। ଆଜିର ବିତର୍କର ବିଷୟବସ୍ତୁ ହେଉଛି କେବଳ ବିଦ୍ୟାଳୟ ଶିକ୍ଷା ହିଁ ଓଡ଼ିଶାର ଲୋକକଳାକୁ ବଞ୍ଚାଇ ପାରିବ। ଏ ପ୍ରସଙ୍ଗରେ ମୁଁ ମୋର କ୍ଷୁଦ୍ର ମସ୍ତିଷ୍କରୁ କିଛି କହିବା ପାଇଁ ଯାଉଅଛି। ତେବେ ଏଠାରେ ମନରେ ସ୍ୱତଃ ପ୍ରଶ୍ନ ଉଠେ, ଲୋକକଳା କ'ଣ? ନାଟ୍ୟ ନିର୍ଦ୍ଦେଶକ ସୁବୋଧ ପଟ୍ଟନାୟକ କୁହନ୍ତି, ଯାହା ସବୁ ଲୋକମାନଙ୍କର କୌଣସି ଶାସ୍ତ୍ରୀୟତା କଥାକୁ ଚିନ୍ତା ନ କରି ଝରଣା ବହିଗଲା ପରେ ନିଜ ମନକୁ ସୌନ୍ଦର୍ଯ୍ୟପୂର୍ଣ୍ଣ ଢଙ୍ଗରେ ପ୍ରକାଶ କରିବାର ଯେତେ ଦିଗ ଅଛି ତାହାକୁ ଲୋକକଳା କୁହାଯାଏ। ଲୋକକଳାରେ ଲୋକଗୀତ, ଲୋକନୃତ୍ୟ ଓ ଲୋକନାଟକ ମଧ୍ୟ ରହିଛି। ପ୍ରାଗୈତିହାସିକ ଯୁଗରୁ ଓଡ଼ିଶାର ସଭ୍ୟତାର କ୍ରମ ବିକାଶ ହୋଇଥିଲା। ଖ୍ରୀଷ୍ଟପୂର୍ବ ପ୍ରଥମ ସହସ୍ରାବ୍ଦ କଳିଙ୍ଗ ରାଜ୍ୟର ନୌବାଣିଜ୍ୟ ଏକ ମୁଖ୍ୟ ବ୍ୟବସାୟ ଥିଲା। କଳିଙ୍ଗରେ ଅନେକାଂଶ ବର୍ତ୍ତମାନ ଆଧୁନିକ ଓଡ଼ିଶାର ଅଂଶବିଶେଷ। ଏଠାରେ ଗଢ଼ି ଉଠିଥିବା ସଭ୍ୟତା ଓ ସଂସ୍କୃତି ମଧ୍ୟରୁ କଳା, ସ୍ଥାପତ୍ୟ, ଧର୍ମ, ସାହିତ୍ୟ, ଚଳଚ୍ଚିତ୍ର, ନୃତ୍ୟ, ସଙ୍ଗୀତ ଇତ୍ୟାଦି ସଂସ୍କୃତିର ଅନ୍ତର୍ଭୁକ୍ତ ଅଟନ୍ତି। ଓଡ଼ିଶାର କଳା, ନାଚ, ସଙ୍ଗୀତରେ ଭରା ଏକ ରାଜ୍ୟ। ଅତୀତରେ ଅନେକ ରାଜାଙ୍କର ଶାସନ କାଳରେ ଏଠାକାର କଳା, ନାଚ ଆଦି ଖୁବ୍ ସମୃଦ୍ଧ ହୋଇଛି। ପାରମ୍ପାରିକ ହାତକାମ, ନାଚ, କୁଟୀର ଶିଳ୍ପରେ ଏହା ଅନେକ ସମୃଦ୍ଧ। ଅତୀତରେ ବିଭିନ୍ନ ଶାସକମାନଙ୍କ ଦ୍ୱାରା ଶାସିତ ଓଡ଼ିଶାରେ କଳା, ସ୍ଥାପତ୍ୟ, ସାହିତ୍ୟ, ନୃତ୍ୟ, ସଙ୍ଗୀତ ଓ କୁଟୀର ଶିଳ୍ପର ଅନନ୍ୟ ମିଶ୍ରଣ ଘଟିଥିଲା, ଯାହା କେବଳ ଭାରତରେ ନୁହେଁ ବରଂ ବିଶ୍ୱ ଦରବାରରେ ମଧ୍ୟ ବିଖ୍ୟାତ ଏବଂ ଉଚ୍ଚ ପ୍ରଶଂସିତ ମଧ୍ୟ। କ୍ଷେତ୍ରରେ ଅସମ୍ଭବ ସୃଷ୍ଟି କେତେବେଳେ କଳା ପାହାଡ଼ର ଲୋଲୁପ ଦୃଷ୍ଟିର ଆକର୍ଷଣ କରିଛି ତ କେତେବେଳେ ଗୀତ ଗୋବିନ୍ଦ ପରି ସାହିତ୍ୟ ଅସହ୍ୟ ଆଳଙ୍କାରିକ ସୌନ୍ଦର୍ଯ୍ୟ ବଙ୍ଗୀୟ ଈର୍ଷାର କେନ୍ଦ୍ରବିନ୍ଦୁ ମଧ୍ୟ ପାଲଟିଛି। କାହିଁ କେଉଁ କାଳରୁ ଲୋକକଳାର ସୃଷ୍ଟି। ବହୁ ଆଗରୁ ଅବସର ବିନୋଦନର ଏହି ମାଧ୍ୟମ ଥିଲା ଏହି ଲୋକକଳା। ଏହା ଗୋଷ୍ଠୀଗତ ଜୀବନରେ ଖୁବ୍ ପ୍ରଭାବ ପକାଇଥାଏ। ଲୋକଙ୍କ ଜୀବନର ନିଚ୍ଛକ ପ୍ରତିଛବିର ପ୍ରତିବିମ୍ବ ସୃଷ୍ଟି କରେ ଲୋକକଳା। ସାରା ବିଶ୍ୱରେ ଲୋକକଳା ଓ ଲୋକସଙ୍ଗୀତର ରହିଛି ସ୍ୱତନ୍ତ୍ର ପରିଚୟ। କିନ୍ତୁ ସମୟକ୍ରମେ ଲୋକନୃତ୍ୟ, ଲୋକଗୀତ, ଲୋକନାଟକ ଓ କେତେକ ପାରମ୍ପରିକ କଳାର କିଛି ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳେ। ତେବେ ଦିନ ଥିଲା ରାଜା ରାଜୁଡ଼ା ସମୟରେ ଲୋକନୃତ୍ୟକୁ ପୃଷ୍ଠପୋଷକତା ପାଇଁ ରାଜା ଓ ଜମିଦାରମାନେ ପ୍ରୋତ୍ସାହନ ଯୋଗାଉଥିଲେ। ତେବେ କେତେଗୁଡ଼ିଏ ବିଲୁପ୍ତ ପ୍ରାୟ ଲୋକକଳାକୁ ପ୍ରୋତ୍ସାହନ ଦେବା ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି। ବିଭିନ୍ନ ମହୋତ୍ସବରେ ମଧ୍ୟ ପାରମ୍ପରିକ ଲୋକକଳା ପ୍ରଦର୍ଶନ କରାଯାଉଛି। ଓଡ଼ିଶା ସରକାରଙ୍କ ଦ୍ୱାରା ଏଯାଏ ପ୍ରାୟ 471ଟି ଲୋକକଳାର ଉତ୍ତମ ପ୍ରୟୋଗଶାଳା ହେଉଛି ମୋ ବିଦ୍ୟାଳୟ। ସାନସୀନା ଦାନତା ମହାନ ପ୍ରବନ୍ଧ, ଶିଶୁ ପ୍ରାଣରେ କୋଣାର୍କ ଚିତ୍ରକଳା, ନୂଆଖାଇ ପ୍ରସଙ୍ଗ, ପଶ୍ଚିମ ଓଡ଼ିଶାର ଲୋକ ପରମ୍ପରା, ଓଡ଼ିଶୀ ନୃତ୍ୟ ତା ମନରେ ନୃତ୍ୟ ପ୍ରତି ସୌନ୍ଦର୍ଯ୍ୟବୋଧ ସୃଷ୍ଟି କରିଥାଏ। ଭବିଷ୍ୟତ ଜୀବନରେ ଏହି ବିଦ୍ୟାଳୟ ଶିକ୍ଷାକୁ କାର୍ଯ୍ୟରେ ଲଗାଇ ଏକ ସୁସ୍ଥ ଓଡ଼ିଶା ଗଠନର ସ୍ୱପ୍ନ ବି ଦେଖିପାରେ ଆଜିର ଛାତ୍ରଟିଏ। ମୁଁ ବ୍ୟକ୍ତିଗତ ଭାବରେ ଧନ୍ୟବାଦ ଦେବି ରାଜ୍ୟ ସରକାର ଓ ପୋଲିସ ବିଭାଗକୁ। ସେମାନଙ୍କର ମିଳିତ ପ୍ରୟାସରେ ଡିଜେ ମୁକ୍ତ ଭସାଣି ଓ ବାଣ ମୁକ୍ତ ରୋଷଣୀ ହେବାକୁ ଯାଉଛି। ସ୍ୱାଗତଯୋଗ୍ୟ ପଦକ୍ଷେପ ମଧ୍ୟ। ପ୍ରସ୍ତାବଟି ଦେବି, ଆପଣମାନେ ଲୋକକଳା ଯୁକ୍ତ ପାର୍ବଣର ପ୍ରସ୍ତାବ ରଖନ୍ତୁ। ଆଞ୍ଚଳିକ ଭିତ୍ତିରେ ଲୋକକଳାକୁ ପାଠ୍ୟକ୍ରମରେ ସାମିଲ କରାଯାଉ। ଲୋକକଳାର ପ୍ରଚାର ପ୍ରସାର ହେବ, କଳାକାର ବଞ୍ଚିବେ, ପିଲା ବି ଲୋକକଳା ପରମ୍ପରା ବିଷୟରେ ଆହୁରି ଅଧିକ ବି ଜାଣିବେ। ଲୋକକଳା ବିଶ୍ୱର ଏକମାତ୍ର ଲୋକକଳା, ଯିଏକି ପ୍ରାକୃତିକ ଦୁର୍ବିପାକ ସତ୍ତ୍ୱେ ହଜାର ହଜାର ବର୍ଷ ଧରି ତାର ଭୂମି ପରିତ୍ୟାଗ ନ କରି ଭୂଲଗ୍ନ ହୋଇ ବର୍ତ୍ତିଛି। ଓଡ଼ିଆ ମାଟି ଅନନ୍ୟ ମାଟି। ମୁଁ ଅଛି, ମୁଁ ଓଡ଼ିଆ। ମୋର ଲୋକକଳା ଏତେ ପ୍ରାଚୀନ, ମୋର ଅସ୍ମିତା ଏତେ ବିପୁଳ, ମୌଳିକତାରେ ସମୃଦ୍ଧ ମୋର ପରିଚୟ। ସଙ୍କଟ କାହିଁକି? ନୂଆ ଯୁବପିଢ଼ି ଯିଏ ଏହାକୁ ପଢ଼ୁଛନ୍ତି ଜାଣନ୍ତୁ, ବୁଝନ୍ତୁ ଏ ମାଟିର ଲୋକକଳାର ମହାଗାଥା କେତେ ଅସାମାନ୍ୟ। ଏହାର ଉନ୍ନତି ଦିଗରେ ଆଗେଇ ଆସନ୍ତୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ।